ତମେ ଶାଶୁ ଛାତ ଉପରେ ଆସି କ'ଣ କରୁଛ ବସିକି ଏଠି? ହଁ ତ ଶାଶୁ ଚଣା ଶାଗ ଏଠି ଚଣା ଶାଗ ବଛା ହେଉଛି ଆମର। କି ଚଣା ଶାଗ ଆଣିକି ଦେଲା ଡ୍ରାଇଭର? ଓହୋ ସେ ଯାଇକି ନେଇକି ଆସିଲା ନାଇଁ। ବାଇଗଣ ଏଠି ଆହୁରି ଚଣା ଶାଗ ଥୁଆ ହେଇଛି। ଶାଶୁ ବୋହୂ ସେ ଖରାରେ ଗଲା ଆଉ ତଳେ ଶୀତ କରିବ ବୋଲି ଏଠି ଛାତକୁ ନେଇକି ପଳେଇ ଆଇଛନ୍ତି ଶାଶୁ ବୋହୂ। ସଇଲା ଆଉ ଚଣା ଶାଗ ବସିକି ବସିକି ଖରା ଖାଅ ଶାଗ ବାଛ। ଘାସ ଆଉ ଶାଗ ଭିତରେ କିଛି ତଫାତ ଦେହଟା ଭଲ ହଁ ମୁଁ ଏଇ ଶାଗଟା ଖାଇବି ବୋଲି ଘାସ ଯେମିତି ଦେଖାଯାଉଛି ଶାଗ ବି ସେମିତି। ହଁ ବା ସତରେ ଶାଗଟା ପୁରା ଘାସ ଭଳିଆ ଦେଖାଯାଉଛି ଜଣା ପଡୁନି ବା। ଏ ଖାଲି ପତ୍ରଟେ ଯଦି ପଡ଼ିବ କ'ଣ କହିଲୁ ଘାସ କେବେ ଦେ ଟୋଟାଲି ବାଛନି ଖାଲି ତାକୁ ଭାଜି ଦିଅ। ପଇସା ଦିଆଯାଇଛି ଲୋଭ ଏତେ ସିଏ ଘାସର ବି କିଛି ମୂଲ୍ୟ ଅଛି ନାଇଁ ଶାଗ ଘାସ ଜଣା ପଡୁନି ନା ତେଣୁକୁ ତାକୁ ଆଉ କାହିଁ ବାଛୁଛ ଭାଜି ଦିଅ ସେମିତି ଖାଇଦିଅ। ଆଉ ସତ କଥା ଆଉ ନା କ'ଣ ବୋଉ? ପୋକ ପୋକ ଥିବ ନୀଳେ ନୀଳେ ଯୋଉ ପୋକ ବି ଥାଉ ସେଇ ପୋକ ବି ଶାଗ ଖାଇଦିଅ ସବୁ ଭାଜି ଭିଟାମିନ୍ ସିଏ ବି ଗୋଟେ ପ୍ରକାର ଭିଟାମିନ୍ ନା ଖାଅ। ନାଇଁ ଶାଗଟା ମୁଁ ଖାଇବି ବୋଲି ଖୋଜୁଥିଲି। ମାନସକୁ 2-3 ଥର କହିଥିଲେ ମୁଁ କହିଲି ଯାଉଛି ସିଆଡ଼େ କଣ୍ଟିଲ ଆଡ଼େ ଚଣା ଶାଗ ପାଇଲେ ଆଣିବି। ସେ କାଲି ଯାଇଥିଲା ସେଟା କୋଉଠୁ ଆଣିଛି କୋଉଠୁ ଏଟା ଶାଗଟା? କଣ୍ଟିଲରୁ ଆଣିଛି। ଯାଇଥିଲା ଭଡ଼ା ବହୁତ ଜାଣିଛୁ କିନ୍ତୁ ଭୁବନେଶ୍ୱରରେ ବିକା ହଉଛି ଏଠି ତୁ ସିନା ବୋଉ ପାଉନି ସବୁଦିନ ପାଇବୁ ଯେ ବଡ଼ ସାଙ୍ଗ ହେଲେ ପାଇବୁ ଲୋକ କାହିଁ ଯିବାକୁ। ସେଇଆ ବାବା